ସବୁ ସାମ୍ବାଦିକ ଓ ଦର୍ଶକ ବର୍ଗଙ୍କୁ କ'ଣ ଏଥିରେ ଭଲ କଥା କହିବାକୁ ଚାହୁଁଛନ୍ତି? ଓଡ଼ିଶା ଦିନ ସମ୍ପର୍କରେ କିଛି ଆଲୋଚନା କରିବେ ପରବର୍ତ୍ତୀ ସମୟରେ ଦିଲ୍ଲୀପ କୁମାର ବିଶ୍ୱାଳଙ୍କର ଲୋକାର୍ପଣ କିମ୍ବା ପୁସ୍ତକ ଆଜି ଲୋକାର୍ପଣ ସମସ୍ତେ ସମ୍ପର୍କରେ କିଛି ଆଲୋକପାତ କରିବେ ଆମେ ଆଶା କରୁଛୁ। ଏବଂ ଓଡ଼ିଶା ଦିନ ପତ୍ରିକା ଦୀର୍ଘ 14 ବର୍ଷର ପତ୍ରିକା ଆଜି ଲୋକାର୍ପଣ ସ୍ଥାନକୁ ଆସିଛି। ଆମକୁ ଆନନ୍ଦ ଲାଗୁଛି। ସମାଜ ପାଇଁ ଆପଣ କ'ଣ ଭଲ କାର୍ଯ୍ୟ କରିବେ, କ'ଣ ଆଗକୁ ଗଲେ କ'ଣ ସବୁ କାର୍ଯ୍ୟ କରିବେ ବୋଲି ଭାବୁଛନ୍ତି, ଆଉ ଆମର ଛାତ୍ରଛାତ୍ରୀମାନଙ୍କୁ ବି କ'ଣ କରିବାକୁ ପ୍ରୋତ୍ସାହିତ କରିବେ? ଯେଉଁମାନେ ଆଜି ଅବହେଳିତ ହୋଇଛନ୍ତି ସମ୍ବାଦ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମ୍ବାଦ କିଛି ଗଣମାଧ୍ୟମ ଆମେ ସେମାନଙ୍କ ପାଇଁ କିଛି ସଂଗ୍ରାମ କରିବା ଏବଂ ବିଭିନ୍ନ କାର୍ଯ୍ୟ ତାଙ୍କ ପାଇଁ ଆବଶ୍ୟକ କିଛି ଆଡ଼ଭାଇସ୍ କରିହେବ ଯଥା କଥାରେ। ତେଣୁ ସେମାନଙ୍କ ସେବା ହିଁ ନିତ୍ୟାନ୍ତ ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି ସାଇ ଓଡ଼ିଶା ନ୍ୟୁଜ୍ରୁ ଭୁବନେଶ୍ୱରରୁ ଜୟଦେବ ଭବନରୁ।